ନମସ୍କାର ଶ୍ରୋତା ବନ୍ଧୁ, ଅନୁପମ ଓଡ଼ିଆର ଆଜିର ଅଧ୍ୟାୟରେ ଶୁଣିବା କାହାଣୀ ମୁକ୍ତ ଜୀବନ। ଲେଖକ ଘନଶ୍ୟାମ ପଲେଇ। ସହରର ଠିକ୍ ଜାଗାରେ ପହଞ୍ଚିଗଲି ଠିକଣା ନେଇ। ବୁଢ଼ା ବରଗଛ ମୂଳକୁ ଟିଣ ଛାଉଣି ଖଣ୍ଡେ। ବିଚ୍ଛିନ୍ନ ହୋଇ ପଡ଼ିଥାଏ କିଛି ପୁରୁଣା ସିଟ୍ ଆଉ କିଛି ସିଟ୍ କଭରର ଟୁକୁଡ଼ା। ଦୋକାନରେ ବସିଥିଲେ ବୁଢ଼ା ମଉସା। 80 ଛୁଇଁବଣି ବୁଢ଼ାକୁ। ନଇଁ ଯାଇଛି ଅଣ୍ଟା। ଲାଗୁଥିଲେ ବ୍ୟସ୍ତ ଥିଲା ପରି। ପୂରା ଧ୍ୟାନର ସହ ଗଣି ଚାଲିଥିଲେ ପଇସା। ବାର ବାର ଦୁଇ ହାତରେ କିଛି କିଛି ପଇସା ଧରି ଉପରକୁ ଚାହୁଁଥିଲେ ଥରକୁ ଥର। ଗୁଣୁ ଗୁଣୁ ହେଉଥିଲେ ମନକୁ ମନ। କୋଉ ଗ୍ରାହକ ପ୍ରାୟ ଚୂନା ଲଗେଇ ଚାଲିଯାଇଛି ମଉସାଙ୍କୁ। କାମ କରେଇ ସାରିଲା ପରେ ଦେଇନି ତା ଉଚିତ ମୂଲ୍ୟ। କିଛି ଲୋକଙ୍କ ପାଲଟି ଗଲାଣି ମାନସିକତା କାମ କରେଇ ପଇସା ନ ଦେବା। ସେପରି ଗ୍ରାହକଟେ ବୋଧେ ତାଙ୍କୁ ମିଳିଯାଇଛି ଆଜି। ବ୍ୟସ୍ତ ବ୍ୟସ୍ତ ଲାଗୁଥିଲେ ମଉସା। ପଚାରିଦେଲି, ମଉସା ବ୍ୟସ୍ତ କି? ମୋ ଗାଡ଼ି ସିଟ୍ କଭରଟା ଦିଅନ୍ତେ ବନି। ବୁଢ଼ା କହିଲା, ବାବୁ ଟିକିଏ ରୁହ, ବସ, ମୁଁ ଟିକିଏ ଆସେ। ବେଶି ବାଟ ଯାଇ ନଥିବ ସେ। କହୁଥିଲା ପରିବା କିଛି କିଣିକି ଘରକୁ ନବ। ବୁଢ଼ା ଉଠି ଚାଲିଲା ପରିବା ବଜାର ଆଡ଼େ। ମୁଁ ବସି ବସି ଭାବୁଥାଏ, ଏକରେ ତ ବୁଢ଼ା ଲୋକଟା, ଜଣାପଡ଼ୁଛି ସଂସାର ବୋଝରେ ପେଶି ହେଇ କରୁଛି କାମ। ତାକୁ ବି ପୁଣି ଲୋକ ଛାଡ଼ୁନାହାନ୍ତି ନା। ଧିକ୍ ମଣିଷ ଜୀବନ। ବୁଢ଼ା ଫେରୁଥାଏ ହସି ହସି। ଆଉ ନାହିଁ କିଛି କ୍ଷଣ ପୂର୍ବର ବ୍ୟସ୍ତତା। ଶାନ୍ତିର ଝଲକ ଖେଳି ଯାଉଥାଏ ମୁହଁରେ। ପଚାରିଲି, ମଉସା ତାକୁ ପାଇଲ କି? ପାନେ ଦେଇଥାନ୍ତ ପୁଲିସରେ ଦେଇ। ସବୁ ପଇସା ଜବାବ ମୁତାବକ ଦେଇଦେଲା ତ, ନା କରୁଥିଲା ପାଟିତୁଣ୍ଡ? ଠିକ୍ ଉତରିଲା କ୍ଷୀରରେ ପାଣି ଟୋପାଏ ପଡ଼ିଲା ପରି ମୋର ଏତେ ଗୁଡ଼ାଏ ପ୍ରଶ୍ନ ଆଉ ଉଦ୍ବେଗ। ବୁଢ଼ାର ପଦିଏ ଉତ୍ତରରେ ପଡ଼ିଲା ଶାନ୍ତ। ବୁଢ଼ା କହିଲା, ବାବୁ ସିଏ ନୁହଁ, ମୋର ତାଙ୍କୁ ଦେବାର ଥିଲା। ମୁଁ ବୁଢ଼ା ମଉସାର ମୁହଁକୁ ଥଅ ହେଇ ଅନେଇ ରହିଲି କିଛି କ୍ଷଣ। ମୋର ଅବସ୍ଥା ବୁଝିପାରି କହିଲେ, କଥା କଣ କି ବାବୁ, ମୋର ଯେତିକି ପ୍ରାପ୍ୟ ତାଠୁ 80 ଟଙ୍କା ଅଧିକ ଦେଇଥିଲେ। ତାକୁ ହିଁ ଯାଇଥିଲି ଫେରେଇବାକୁ। ପଇସା ଫେରେଇ ମନରୁ ବୋଝଟେ ଗଲା ଓହ୍ଲେଇ। ମୁଁ ହସିଲି। କହିଲି, ଏଇ କଥାକୁ ନେଇ ମଉସା ତମେ ଏତେ ବ୍ୟସ୍ତ ଥିଲ ନା? ମାତ୍ର 80 ଟଙ୍କା ପାଇଁ? ମୁଁ ତ ଭାବୁଥିଲି ଆଉ କିଛି। ବୁଢ଼ା କହିଲା, ବାବୁ ତମକୁ 80 ଟଙ୍କା ହସ ଲାଗୁଥାଇପାରେ, ମାତ୍ର ଆମ ପାଇଁ ତାହା ବହୁତ ବଡ଼। ତା ଛଡ଼ା ଅନ୍ୟ ପଇସା ନେଇ କାହିଁକି ଋଣୀ ରହିବି ବୁଢ଼ା ବୟସରେ କହିଲ? ବୁଢ଼ା ହେଲିଣି କେତେବେଳେ କୋଉ କଥା। ମଲାବେଳେ କମ୍ ସେ କମ୍ ଋଣୀ ନ ହୋଇ ମରେ। ଆଜି ଯାଏଁ ବଞ୍ଚିଛି ଋଣମୁକ୍ତ ଜୀବନ। ବାକିତକ ଜୀବନ ବି ଋଣମୁକ୍ତ ହେଇ ବଞ୍ଚିବାକୁ ଚାହେଁ। ନିଜକୁ ନିଜେ ବଡ଼ ଲାଜ ଲାଗୁଥାଏ ବୁଢ଼ା ମଉସାର କଥା ଶୁଣି। ଭାବୁଥାଏ ଆମମାନଙ୍କର ଅବସ୍ଥା ଓ ମାନସିକତାକୁ। ଆମର ବଡ଼ପଣିଆକୁ। ସତରେ ଆମେ କେଡ଼େ ଅସହାୟ। ଜୀବନ ସାରା ଋଣ କଲୁ ଅଧିକ ରୋଜଗାର ଥାଇ ବି। ଗାଡ଼ି, ଘର, ଲ୍ୟାପଟପ୍ ସବୁ ତ ଚାଲିଛି କିସ୍ତିରେ। ସତରେ ଆମେ କଣ ବୁଢ଼ା ମଉସା ପରି ବଞ୍ଚିପାରିବା ଋଣମୁକ୍ତ ଜୀବନ? ଯଦି କାହାଣୀଟି ଭଲ ଲାଗିଥାଏ ନିଶ୍ଚୟ ଆମକୁ ଜଣାଇବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ।